ବହୁତ ଦିନ ତଳର କଥା। ଗୋଟିଏ ଶୈତାନ ବିଲେଇ ବହୁତ ଗୁଡ଼ିଏ ମୂଷାଙ୍କୁ ହଇରାଣ କରୁଥିଲା। ସେଥିପାଇଁ ମୂଷାମାନେ ଏହି ସମସ୍ୟାର ଉପାୟ ଖୋଜିବାକୁ ଲାଗିଲେ। ଗୋଟେ ଦିନ ସବୁ ମୂଷାମାନେ ଏ ସମସ୍ୟାର ସମାଧାନ ଲାଗି ଏକ ବୈଠକ ବସାଇଲେ ଓ ସଭାପତି ଭାବେ ବୁଢ଼ା ମୂଷାକୁ ବଛାଗଲା। ସଭା ଆରମ୍ଭ ହେବା ମାତ୍ରେ ଏକ ମୂଷା ରାଗରେ କହିଲା, ଶୈତାନ ବିଲେଇ ମୂଷାମାନଙ୍କ ପିଛା ଗୋଟେ ଗୋଟେ ଖାଇ ଚାଲିଛି। ଯଦି ଏମିତି ଆଉ କିଛି ଦିନ ଚାଲେ ତାହେଲେ ଆମ ବଂଶ ଲୋପ ପାଇଯିବ। ଦଳର ଆଉ ଗୋଟେ ମୂଷା କହିଲା, ହଁ ଭାଇମାନେ, ଆମକୁ ଏହାର ସମାଧାନ ଖୋଜିବାକୁ ପଡ଼ିବ ଓ ଆମକୁ ବିଲେଇ ଆସିବା ପୂର୍ବରୁ ସତର୍କ କରିଦେଉଥିବ। ଏହାପରେ ଗୋଟେ ଚିନ୍ତିତ ମୂଷା କହିଲା, କ'ଣ ଆମେମାନେ ଏହାର ସମାଧାନ ଜଲ୍ଦି ବାହାର କରିପାରିବା କି? ନହେଲେ ସେ ଶୈତାନ ବିଲେଇ ଏଠି ମଧ୍ୟ ପହଞ୍ଚି ଯାଇପାରେ। ଏହା ଶୁଣି ବୁଢ଼ା ମୂଷା ବିରକ୍ତି ହୋଇ କହିଲା, ଚାଲ ଏହାର ଏକ ସମାଧାନ ଜଲ୍ଦି ବାହାର କରିବା। ଏହାପରେ ଆଉ ଏକ ମୂଷା ଛିଡ଼ା ହୋଇ କହିଲା, ଆମେ ଏକ ବିରାଟ ଦୁର୍ଗ କରି ରହିବା। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ ଓ କହିଲେ, ଆରେ ତୁ ଏଡ଼େ ମୂର୍ଖ, ଶୈତାନ ବିଲେଇ ଦୁର୍ଗ କ'ଣ ଗଛ ମଧ୍ୟ ଚଢ଼ିପାରେ। ଏହାପରେ ଦଳର ଆଉ ଏକ ବୁଦ୍ଧିଆ ମୂଷା କହିଲା ଯେ ଆମେ ଯଦି ଶୈତାନ ବିଲେଇ ବେକରେ ଘଣ୍ଟି ବାନ୍ଧିଦେବା ତାହେଲେ ସେ ଆମ ପିଛା କରିବା ପୂର୍ବରୁ ଘଣ୍ଟି ଶବ୍ଦ ଶୁଣି ଆମେ ଶୁଣିକି ସତର୍କ ହୋଇଯିବା ଓ ଆମେ ଆମ ଗାତରେ ଲୁଚିଯିବା। ଏହା ଶୁଣି ସମସ୍ତ ମୂଷାମାନେ ଜୋରରେ କହିବାକୁ ଲାଗିଲେ, ଏହା ହିଁ କରିବା ଉଚିତ। ଏହାପରେ ବୁଢ଼ା ମୂଷା ସମସ୍ତଙ୍କୁ ପଚାରିଲା ଯେ ଏଥିରେ ସମସ୍ତେ ସହମତ ତ? ସବୁ ମୂଷାମାନେ ଏକ ସଙ୍ଗେ ହଁ ମାରିବାକୁ ଲାଗିଲେ। ବୁଢ଼ା ମୂଷା କହିଲା, ଠିକ୍ ଅଛି, ତାହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବା ସ୍ଥିର ହେଲା। ଏଥର ତୁମମାନଙ୍କ ଭିତରୁ କିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ ଛିଡ଼ା ହୁଅ। ବିଲେଇ ବେକରେ ଘଣ୍ଟି ବାନ୍ଧିବା କଥା ଶୁଣି ସମସ୍ତେ ଛାନିଆ ହୋଇଗଲେ ଓ ଜଣେ ଜଣେ କରି ବାହାନା କରିବାକୁ ଲାଗିଲେ। ଗୋଟେ ମୂଷା କହିଲା, ଆଜ୍ଞା, ମୋ ଗୋଡ଼ ତ ଛୋଟା, ମୁଁ କ'ଣ ବିଲେଇ ବେକରେ ଘଣ୍ଟି ବାନ୍ଧି ପାରିବି କି? ଏହାପରେ ଆଉ ଗୋଟେ ମୂଷା କହିଲା, ମୋର ବି ଗୋଟେ ଆଖିକୁ ଭଲସେ ଦିଶୁନାହିଁ, ମୁଁ ବି ବିଲେଇ ବେକରେ ଘଣ୍ଟି ବାନ୍ଧି ପାରିବିନି। ତାପରେ ଆଉ ଗୋଟେ ମୂଷା କହିଲା, ମୋର ଗୋଟେ ହାତ ଭାଙ୍ଗି ଯାଇଛି, ମୁଁ ମଧ୍ୟ ବିଲେଇ ବେକରେ ଘଣ୍ଟି ବାନ୍ଧି ପାରିବିନି। ଏହିପରି ଜଣକ ପରେ ଜଣେ ବାହାନା କରିବାକୁ ସେ ଲାଗିଲେ ଓ ସେଠାରୁ ଖସିବାକୁ ଲାଗିଲେ। ଶେଷରେ ବିଚରା ବୁଢ଼ା ମୂଷା କେବଳ ସେଠାରେ ଥିଲା। ଏଥିରୁ ଏହା ଶିକ୍ଷା ମିଳିଲା ଯେ ଖାଲି ଉତ୍ତମ ଯୋଜନା ପ୍ରସ୍ତୁତ କଲେ ଏହା ସଫଳ ହୁଏନି, ତାହା ସହିତ ଏହାକୁ କାର୍ଯ୍ୟକାରୀ କରିବାର ସାହସ ମଧ୍ୟ ଦରକାର।